बापार धन संपत्ति को बिचारी पिया को जाओ जी नाच गीत करने इच्छा हो
କହିଲା କଣ ନା ମା ମତେ ମାରାନି ପଣା ପାଇଁ ଚତର ଖାଇ ରାଣ୍ଡ ହାରେ ନାଇଁ ମା ତମେ ସେମିତି କୁହନି। ହଁ ମା ତମେ ଯାହା କହିବ ମୁଁ ତୁମର ସବୁ କଥା କହିବି। ହଁ ମା ତମେ ଯାହା କହିବ ମୁଁ ତୁମର ସବୁ କଥା କହିବି। ତୁମେ କୁହ ମା ମୋର କଣ କାମ କରିବି? ଚାକରାଣୀ ମୋ ପୁଅ ଜଗନ୍ନାଥ ପ୍ରିୟର କଲେଜ ଯିବା ସମୟ ହେଇଗଲାଣି। ତୁ ରୋଷେଇବାସ ସବୁ ସାରିଛୁ ନା ନାଇଁ ନ? ହଁ ମା ମୁଁ ସବୁ କାମ ସାରି ଦେଇଛି। ହେଲେ ତମେ ମୋ ଉପରକୁ ଏମିତି କାହିଁକି ରାଗିଛ ମା? ମୁଁ ତ ସବୁ କାମ ସାରି ଦେଇଛି। ମୋ ଉପରକୁ ତମେ କାହିଁକି ଏମିତି ରାଗିଛ? କାହାର କହିଲୁ ତୋ ଉପରକୁ ରାଗିବିନି। ପଳାମି ଛତର ଖାଇ ରାଣ୍ଡ ତୁ ହଉଛି ଗୋଟେ ଅନାଥ ଝିଅ। ରାସ୍ତା କରୁ ମୋ ସ୍ୱାମୀ ତତେ ନେଇକି ଆସିଲେ ଆଉ ଆମ ଘରେ ରଖିଲେ ଆଉ କହିଲା କଣ ନା ମୋ ଉପରକୁ ରାଗୁଛ କାହିଁକି? ଆଲୋ ଛାଲ ସିଆଡେ ମୋ ପୁଅ ଜଗନ୍କୁ ଆଉ ପ୍ରିୟାକୁ ଖାଇବାକୁ ଦବୁ କାହିଁ ପାଇଁ ସେମାନେ କଲେଜକୁ ଯିବେ? ଆଉ ଛାଲ ରାଧା ଆରେ କଣ ହେଇଛି ରାଧା? ମା ତତେ ଏମିତି ମାଡ଼ ମାରୁଛି ଗାଳି କରୁଛି। ଆରେ କଣ କରିଛୁ ମା? ମା କଣ ହେଇଛି ମା? ରାଧାକୁ ଏମିତି ମାଡ଼ ମାରୁଛ ଗାଳି କରୁଛ? ରାଧାକୁ ସବୁବେଳେ ଏମିତି ମିଛ କରି ମାଡ଼ ମାରୁଛ।